ବନ୍ଧୁମାନଙ୍କୁ ନମସ୍କାର, ଶୁଭ ସକାଳ। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଝାଟିମାଟି କୋଡ଼ିଆରୁ ପକ୍କା ବିଲ୍ଡିଂ ଏବଂ ଦ୍ୱିତାଲା କୋଠା, ଏ ଯାତ୍ରା ସହଜ ନଥିଲା। ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବୋଳଗଡ଼ିଆର ଏହି ଯାତ୍ରା ଆଜି 25 ବର୍ଷରେ ପହଞ୍ଚିବାକୁ ଯାଉଛି। ଆଜି ଆମେ 2024 ମସିହାରେ ପହଞ୍ଚିଛୁ। 2025 ମସିହା ମାର୍ଚ୍ଚ ମାସକୁ ଆମ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବୋଳଗଡ଼ିଆ 25 ବର୍ଷରେ ପହଞ୍ଚିବ। କିନ୍ତୁ ଏହି ଯାତ୍ରାରେ ଆପଣମାନେ ଭାଗିଦାର ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଜାଣି ଖୁସି ହେବେ ଯେ 2025 ମସିହା ମାର୍ଚ୍ଚ ମାସ ଆମ ବିଦ୍ୟାଳୟ ପାଳନ କରିବାକୁ ଯାଉଛି ତା'ର ରୌପ୍ୟ ଜୟନ୍ତୀ ବା ସିଲଭର ଜୁବୁଲି, ଯାହାକି 25 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ତ ଆପଣମାନେ ଏଇ ସ୍କୁଲରେ ପଢ଼ିଛନ୍ତି, ଗଢ଼ିଛନ୍ତି ଏବଂ ମଣିଷ ହୋଇଛନ୍ତି। ଏହି ସ୍କୁଲ ଦିନେ ଆପଣମାନଙ୍କୁ ଶିଖେଇଥିଲା ଅ ଆ, ବର୍ତ୍ତମାନ ଆପଣଙ୍କୁ ଆ ଆ କରିକି ତା ପାଖକୁ ଡାକୁଛି ଏବଂ ସେଇ ସ୍କୁଲ କହୁଛି, ମୁଁ ବର୍ତ୍ତମାନ 25 ବର୍ଷରେ ପହଞ୍ଚିଛି ଏବଂ ମୋ ପାଇଁ କିଛି ପାଳନ କରନ୍ତୁ, ମୋତେ କିଛି ଦିଅନ୍ତୁ। ସେ ନିଜେ ନ କହିଲେ ମଧ୍ୟ ତା'ର ଆମ ସ୍କୁଲରେ ବହୁତ କିଛି ଅଭାବ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ସ୍କୁଲରେ ଗୋଟେ ପାଚେରୀ ନାହିଁ। ଆପଣମାନଙ୍କ ପୁରାତନ ଛାତ୍ର ସଂସଦର ସହଯୋଗରେ ଯଦି ଗୋଟେ ପାଚେରୀ ହେଇପାରିବ, ତାହାରେ ଆହୁରି ଭଲ କଥା। ଆମ ସ୍କୁଲରେ ଗୋଟେ ନାହିଁ କ'ଣ, କମ୍ପ୍ୟୁଟର କ୍ଲାସ୍ ନାହିଁ। ଆପଣମାନଙ୍କର ସହଯୋଗରେ ଯଦି କିଛି ଗୋଟେ କମ୍ପ୍ୟୁଟର କ୍ଲାସ୍ ହେଇପାରିବ କିମ୍ବା ଆମେମାନେ ସବୁ ମିଶିକି ଯଦି ଆମେ କହିପାରିବା, ଆମର ସ୍ଥାନୀୟ ସ୍ତରର ନେତା ମନ୍ତ୍ରୀମାନଙ୍କୁ କହି କହି ଗୋଟେ ଯଦି କମ୍ପ୍ୟୁଟର କ୍ଲାସ୍ର ବ୍ୟବସ୍ଥା କରିପାରିବେ, ତାହେଲେ ଆହୁରି ଭଲ ହେଇପାରିବ। ଦେଖନ୍ତୁ, ଆମ ସ୍କୁଲ ସଗର୍ବେ ଆଗେଇ ଚାଲିଛି। ଦ୍ୱିତାଲା କାମ କମ୍ପ୍ଲିଟ୍ ହେବାକୁ ଧୀରେ ଧୀରେ ବସିଲାଣି। ତ ଆପଣମାନଙ୍କୁ ଅନୁରୋଧ, 2025 ମାର୍ଚ୍ଚ ମସିହା ଯେହେତୁ ଆମର ସିଲଭର ଜୁବଲି ଆସୁଛି, ତ ସମସ୍ତେ ଏକାଠି ହୁଅନ୍ତୁ ଏବଂ ସିଲଭର ଜୁବଲିକୁ ମିଳିମିଶି ସଗର୍ବେ ଭଲ ଭାବେ ପାଳନ କରନ୍ତୁ। ଧନ୍ୟବାଦ।